ଆସନ୍ତୁ ଆଜି ଆଡାମ ଗ୍ରାଣ୍ଟଙ୍କ ବହି ଥିଙ୍କ ଏଗେନ୍ର ଦୁନିଆରେ ବୁଡ଼ିବା। ଏହି ବହି ଆମକୁ ଏକ ଏମିତି କୌଶଳ ବିଷୟରେ ଶିଖାଏ ଯାହା ଆଜିର ଏହି ଦ୍ରୁତଗତିରେ ବଦଳୁଥିବା ଦୁନିଆରେ ବୋଧହୁଏ ସବୁଠୁ ଅଧିକ ଜରୁରୀ। ତାହା ହେଉଛି ପୁନର୍ବିଚାର କରିବାର କଳା। ଚାଲନ୍ତୁ ଗୋଟେ କଥାରୁ ଆରମ୍ଭ କରିବା ଯାହା ଟିକେ ଚିନ୍ତା କରିବାକୁ ବାଧ୍ୟ କରେ। ପ୍ରକୃତ ଜ୍ଞାନର ପ୍ରଥମ ପାହାଚ ହେଉଛି ଏହା ସ୍ୱୀକାର କରିବା ଯେ ଆମକୁ ବହୁତ କିଛି ଜାଣିବାର ବାକି ଅଛି। ଆମେ ଯେଉଁ ମୁହୂର୍ତ୍ତରେ ଭାବିନେଉ ଯେ ଆମକୁ ସବୁକିଛି ଜାଣିଛନ୍ତି ସେଇଠି ହିଁ ଆମର ପ୍ରଗତି ଅଟକିଯାଏ। ଏହା ଏକ ଜାଲ ପରି ଯେଉଁଥିରେ ଆମେ ଫସିଯାଉ। ଚାଲନ୍ତୁ ଏ ବିଷୟରେ ଅଧିକ ଜାଣିବା। ଠିକ୍ ଅଛି, ତେବେ ଏହାକୁ ଭଲ ଭାବେ ବୁଝିବା ପାଇଁ ଚାଲନ୍ତୁ ଗୋଟେ କାହାଣୀ ଭିତରକୁ ଯିବା। ଏହି କାହାଣୀଟି ପୁନର୍ବିଚାର କରିବାର ଶକ୍ତିକୁ ବହୁତ ସୁନ୍ଦର ଭାବେ ବୁଝାଇବ। ଗୋଟିଏ ପିଲାର କଥା ଭାବନ୍ତୁ ଯିଏ ଗୋଟେ ଛୋଟ ଗାଁରୁ ଆସିଥିଲା। ସେ ବହୁତ ପରିଶ୍ରମ କରୁଥିଲା, ହେଲେ ତାକୁ କେବଳ ବିଫଳତା ହିଁ ମିଳୁଥିଲା। ଧୀରେ ଧୀରେ ତା ଚାରିପାଖର ଲୋକମାନେ ଏବଂ ଏପରିକି ସେ ନିଜେ ମଧ୍ୟ ନିଜର ସାମର୍ଥ୍ୟ ଉପରେ ସନ୍ଦେହ କରିବାକୁ ଲାଗିଥିଲା। କିନ୍ତୁ ଦିନେ ସେ ନିଜକୁ ଗୋଟିଏ ସରଳ କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲା, ମୁଁ କ'ଣ ସତରେ ଦୁର୍ବଳ, ନା ମୁଁ କାମ କରିବାର ତରିକା ଭୁଲ? ଆଉ ଏହି ଗୋଟିଏ ପ୍ରଶ୍ନ ତା ପାଇଁ ସବୁକିଛି ବଦଳେଇ ଦେଲା। ନିଜକୁ ଦୋଷ ଦେବା ଛାଡ଼ି ସେ ନିଜ କାମ କରିବାର ତରିକା ଉପରେ ଧ୍ୟାନ ଦେଲା। ସଫଳ ଲୋକମାନଙ୍କୁ ଦେଖିଲା, ନୂଆ ନୂଆ ଜିନିଷ ଚେଷ୍ଟା କଲା ଏବଂ କାମ କରି ଶିଖିଲା। ଆଉ ଏହାର ଫଳାଫଳ ସତ କହିବାକୁ ଗଲେ ଚମତ୍କାରଠୁ କମ୍ ନଥିଲା। ସେହି ପିଲାଟି ଆଗକୁ ବଢ଼ି ବେଷ୍ଟ ଏମ୍ପ୍ଲୋୟି ହେଲା ଏବଂ ପରେ ଏକ ବଡ଼ କମ୍ପାନୀରେ ଲିଡର ମଧ୍ୟ ହେଲା। କେବଳ ଗୋଟିଏ କାରଣ ପାଇଁ ସେ ପୁନର୍ବିଚାର କରିବାକୁ ବାଛିଥିଲା। ପୁନର୍ବିଚାର କରିବାର ଲାଭ ତ ଆମେ ଦେଖିଲେ, ହେଲେ ଯଦି ଆମେ ଏମିତି ନ କରୁ ତେବେ କ'ଣ ହେବ? ଏହାର ମୂଲ୍ୟ କେତେ ବଡ଼ ହୋଇପାରେ ଚାଲନ୍ତୁ ଦେଖିବା। ତେବେ ପୁନର୍ବିଚାର କରିବା ମାନେ ପ୍ରକୃତରେ କ'ଣ? ସରଳ ଭାଷାରେ କହିଲେ ଏହା ହେଉଛି ନିଜର ମତ ଉପରେ ପ୍ରଶ୍ନ କରିବାର ସାହସ। ହୁଏତ ମୁଁ ଭୁଲ ହୋଇପାରେ ଏକଥା ମାନିନେବାର କ୍ଷମତା ଏବଂ ନୂଆ ଦୃଷ୍ଟିକୋଣକୁ ଆପଣେଇବାର ଇଚ୍ଛା। ବ୍ଲାକବେରୀର କାହାଣୀ ଏହାର ସବୁଠୁ ବଡ଼ ଉଦାହରଣ। ଥରେ ଭାବନ୍ତୁ, 2009ରେ ଏହି କମ୍ପାନୀ ପୁରା ମାର୍କେଟରେ ରାଜ କରୁଥିଲା। ସେମାନେ ଭାବୁଥିଲେ ଫୋନ୍ କେବଳ କଲ୍ ଆଉ ଇମେଲ୍ ପାଇଁ ହିଁ, କିନ୍ତୁ ସମୟ ସହିତ ସେମାନେ ନିଜକୁ ବଦଳାଇଲେ ନାହିଁ। ଆଉ ଫଳ 2016 ଆସୁ ଆସୁ ସେମାନେ ପ୍ରାୟ ସବୁକିଛି ହରାଇ ସାରିଥିଲେ। ଏଥିରୁ ଜଣାପଡ଼େ ଯେ ଯଦି ଆମେ ନିଜେ ନ ବଦଳିବା ତେବେ ସଫଳତା ବି ଆମକୁ ବଞ୍ଚାଇ ପାରିବ ନାହିଁ। ପ୍ରକୃତ ସଫଳତା କେଉଁଠି ମିଳେ ଜାଣିଛନ୍ତି? ଆତ୍ମବିଶ୍ୱାସ ଆଉ ନମ୍ରତା ଭିତରେ ଥିବା ସେହି ସୂକ୍ଷ୍ମ ସନ୍ତୁଳନରେ। ଗୋଟେ ପଟେ ମୁଁ ଏହା କରିପାରିବିର ବିଶ୍ୱାସ, ଆଉ ଅନ୍ୟପଟେ ମୁଁ ଏଥିରୁ ଶିଖିପାରିବିର ନମ୍ରତା। ତେବେ ଏହି କୌଶଳକୁ ଆମେ ନିଜ ଭିତରେ କେମିତି ଆଣିପାରିବା? ଏଥିପାଇଁ 5ଟି ମୁଖ୍ୟ ସୂତ୍ର ଅଛି। ଚାଲନ୍ତୁ ଗୋଟିଏ ଗୋଟିଏ କରି ସେଗୁଡ଼ିକୁ ଦେଖିବା। ପ୍ରଥମ ସୂତ୍ର ହେଉଛି ସବୁବେଳେ ଜଣେ ଶିକ୍ଷାର୍ଥୀ ଭଳି ମନୋଭାବ ରଖିବା। ମାନେ ଜଣେ ବିଶେଷଜ୍ଞର ଅହଙ୍କାର ଛାଡ଼ି ସବୁବେଳେ ନୂଆ କିଛି ଶିଖିବାକୁ ପ୍ରସ୍ତୁତ ରହିବା। ମୁଁ ଏହା ଜାଣିଛି ବୋଲି ଭାବିବା ବଦଳରେ ନିଜକୁ ପଚାରିବା ଉଚିତ, ମୁଁ ଏଠାରୁ କ'ଣ ନୂଆ ଶିଖିପାରିବି? କାରଣ ସତରେ ପ୍ରତ୍ୟେକ ପରିସ୍ଥିତିରେ କିଛି ନା କିଛି ଶିଖିବାକୁ ଥାଏ। ଦ୍ୱିତୀୟ ସୂତ୍ରଟି ହେଉଛି ଭୁଲ କରିବାକୁ ନେଇ ଆମର ଡରକୁ ବଦଳାଇବା। ଭୁଲ ହେଇଗଲା ମାନେ ସବୁକିଛି ସରିଗଲା ନୁହେଁ, ବରଂ ଗୋଟେ ଭୁଲକୁ ସ୍ୱୀକାର କରିବା ହିଁ ଏକ ଭଲ ସମାଧାନ ପାଇବାର ସବୁଠୁ ସହଜ ରାସ୍ତା। ପ୍ରତ୍ୟେକ ଭୁଲ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ତୃତୀୟ ସୂତ୍ର, ଏହା ମତଭେଦକୁ ଆମେ କେମିତି ଦେଖୁ ସେ ବିଷୟରେ। ଆମେ ଯେତେବେଳେ କାହା ସହ କଥା ହେଉ, ଆମର ଲକ୍ଷ୍ୟ ଜିତିବା କିମ୍ବା ତାକୁ ଭୁଲ ପ୍ରମାଣିତ କରିବା ହେବା କଥା ନୁହେଁ, ବରଂ ଲକ୍ଷ୍ୟ ହେବା ଉଚିତ ତା କଥାକୁ ବୁଝିବା। କାରଣ ତର୍କ ଗୋଟେ ଯୁଦ୍ଧ ନୁହେଁ, ବରଂ ସତ୍ୟକୁ ଖୋଜିବାର ଏକ ମିଳିତ ପ୍ରୟାସ। ଚତୁର୍ଥ ସୂତ୍ର ହେଉଛି ଠିକ୍ ପ୍ରଶ୍ନ ପଚାରିବା। ଆମେ କେମିତିକା ପ୍ରଶ୍ନ ପଚାରୁ ତାହା ଉପରେ ଆମର ସମାଧାନ ନିର୍ଭର କରେ। ମୁଁ କାହିଁକି ବାରମ୍ବାର ହାରିଯାଉଛି ଏମିତି ଭାବିବା ବଦଳରେ ଯଦି ଆମେ ପଚାରିବା କେଉଁ ନୂଆ କୌଶଳ ମୋତେ ସଫଳ ହେବାରେ ସାହାଯ୍ୟ କରିବ, ତେବେ ଦେଖିବେ କେତେ ବଡ଼ ପରିବର୍ତ୍ତନ ଆସିବ। ଆଉ ଶେଷରେ 5ମ ସୂତ୍ର, ଏହା ଆମ ପରିଚୟ ସହିତ ଜଡ଼ିତ। ଆମେ ନିଜର ପରିଚୟକୁ ଆମ ବିଶ୍ୱାସ ସହ ଏମିତି ଯୋଡ଼ିଦେବା ଉଚିତ ନୁହେଁ ଯେ ତାକୁ ବଦଳାଇବା କଷ୍ଟକର ହୋଇଯିବ। ମୁଁ ଏହି କଥାକୁ ବିଶ୍ୱାସ କରେ ଏମିତି ଭାବିବା ବଦଳରେ ଆମର ପରିଚୟ, ମୁଁ ଜଣେ ଶିକ୍ଷାର୍ଥୀ ଯିଏ ସବୁବେଳେ ଶିଖୁଛି ହେବା ଦରକାର। ଏମିତି ହେଲେ ମତ ବଦଳାଇବା ସହଜ ହୁଏ। ଏସବୁରୁ ଗୋଟିଏ କଥା ସ୍ପଷ୍ଟ, ସମସ୍ୟା ଭୁଲ କରିବାର ନାହିଁ। ପ୍ରକୃତ ସମସ୍ୟା ହେଉଛି ଭୁଲ ବୋଲି ଜାଣି ମଧ୍ୟ ସେହି ଭୁଲରେ ଅଟଳ ରହିବା। ଶେଷରେ ଏତିକି ମନେ ରଖିବା ଦରକାର, ଯେଉଁମାନେ ପୁନର୍ବିଚାର କରନ୍ତି ସେମାନେ ହିଁ ନିଜକୁ ପୁନରାବିଷ୍କାର କରନ୍ତି। ତେଣୁ ଆମକୁ ନିଜକୁ ପଚାରିବାକୁ ହେବ, ଆଜି ଆମେ ନିଜର କେଉଁ ବିଶ୍ୱାସକୁ ପୁନର୍ବିଚାର କରିବାକୁ ପ୍ରସ୍ତୁତ?